ଆଜି ଆଉ ନୂଆ 718 ପଜିଟିଭ ଚିହ୍ନଟ, କ୍ୱାରେଣ୍ଟାଇନ୍ରେ 479, ଲୋକାଲ କେସ୍ 249। ଗଞ୍ଜାମରୁ ସର୍ବାଧିକ 231 ପଜିଟିଭ, ଖୋର୍ଦ୍ଧାରେ 150 ଠାବ। ସେପଟେ ଆଉ 4 ମୁଣ୍ଡ ନେଲା କରୋନା, କରୋନା ଜନିତ ମୃତ୍ୟୁ ସଂଖ୍ୟା 83 ବୃଦ୍ଧି। ଏଲ୍ଓସି ଓ ଏଲ୍ଏସି ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ସୁରକ୍ଷା ବ୍ୟବସ୍ଥାର କରୁଛନ୍ତି ସମୀକ୍ଷା। ଲଦାଖରେ ସେନାର ମିଳିତ ସମାଭ୍ୟାସ ଦେଖିଲେ ବନ୍ଧୁକ ଚଳାଇଲେ, ସୀମାରେ ପାକିସ୍ତାନ ଓ ଚୀନ୍ର ହରକତ ଉପରେ ରହିବ ନଜର। ଜାତିସଂଘରେ ବିଶ୍ୱକୁ ମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ, ଭର୍ଚୁଆଲ ଅଧିବେଶନରେ କରିବେ ସମ୍ବୋଧନ, ଫୋକସରେ ରହିବ କରୋନା କାଳରେ ଅର୍ଥନୀତିର ସୁଧାର। କରୋନା ମୁକାବିଲା ପାଇଁ କଟକଣା, ରାଜ୍ୟରେ ଲେଉଟିଲା ଲକ୍ଡାଉନ, ଖୋର୍ଦ୍ଧା, ଗଞ୍ଜାମ, କଟକ, ଯାଜପୁର ଓ ରାଉରକେଲା ମ୍ୟୁନିସିପାଲିଟିରେ ତାଲାବନ୍ଦ, ଆଜିଠୁ ରାତି 9 ଜୁଲାଇ 31 ଯାଏଁ ଲାଗୁ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10 ଲକ୍ଷ ପାର, ପ୍ରଥମ 5 ଲକ୍ଷ ପାଇଁ 149 ଦିନ, ଆଗାମୀ 5 ପାଇଁ ମାତ୍ର 20 ଦିନର ସମୟ, ଗୋଟିଏ ଦିନରେ 35,000 ପଜିଟିଭ। କୁଲଗାମରେ ଏନକାଉଣ୍ଟର, ସେନାର ଗୁଳିରେ 3 ଆତଙ୍କୀ ସଫା, ପୋଲିସ, ସେନା ଓ ସିଆର୍ପିଏଫ୍ ମିଳିତ ଅଭିଯାନ, ଏବେ ବି ସର୍ଚ୍ଚ ଅପରେସନ ଜାରି। ଶ୍ରୀମନ୍ଦିର ସେବାୟତଙ୍କୁ ପୁଣି ବଣ୍ଟନ ହେବ ହୋମିଓପାଥି ଔଷଧ, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ବଣ୍ଟନ ହେବ ଔଷଧ, ନୀଳାଦ୍ରି ଭକ୍ତ ନିବାସ ପରିସରରେ ହୋଇଛି ସ୍ୱାସ୍ଥ୍ୟ ଶିବିର। ଜଗତସିଂହପୁର ପାରାଦ୍ୱୀପରେ ହେଲ୍ପରଙ୍କ ମୃତଦେହ ଧରି ପହଞ୍ଚିଲା ଡ୍ରାଇଭର, କେନ୍ଦୁଝରରେ ମୃତ୍ୟୁ ହୋଇଥିବା ସୂଚନା, ଡ୍ରାଇଭରଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ।